ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନପୁରଠାରେ ମଙ୍ଗଳମୟୀ ମା ମଙ୍ଗଳାଙ୍କର ବାର୍ଷିକ ଯାତ୍ରା ମହୋତ୍ସବ ଦୁଇଦିନ ଧରି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ଧାତୁ ପ୍ରତିମାକୁ ଏକ ବିରାଟ ପଟୁଆରେ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇ ମାଙ୍କୁ ପୀଠସ୍ଥଳକୁ ଅଣାଯାଇଥିଲା। ବାଜାବାଣ ସହିତ ଘଣ୍ଟା ବାଦ୍ୟ, ଘୋଡ଼ା ନୃତ୍ୟ, ଗୋପାଳମାନଙ୍କର ଲଉଡ଼ି ଖେଳ, ପାଇକ ଆଖଡ଼ା ଏବଂ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଥିଲା ଆଖପାଖ ଅଞ୍ଚଳ। ରଙ୍ଗ ବେରଙ୍ଗର ଆଲୋକମାଳରେ ଝଲସି ଉଠୁଥିଲା ଯାତ୍ରା ପଡ଼ିଆ। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ଆଶୀର୍ବାଦ ନେବା ସହିତ ଦୋଳ ପଡ଼ିଆରେ ବୁଲାବୁଲି କରି ଯାତ୍ରା ପଡ଼ିଆରେ ବସିଥିବା ବିଭିନ୍ନ ଷ୍ଟଲରୁ ଜିନିଷ କିଣାକିଣି କରି ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଦୁଇଦିନ ଧରି ଅପେରା ପାଠର ବ୍ୟବସ୍ଥା କରାଯାଇଥିଲା। ଜନସାଧାରଣଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଯାତ୍ରା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳ ସାଗର ସାହୁ ଓଡ଼ିଶା ମୋବାଇଲ ଟିଭି।